ପ୍ରଥମାଷ୍ଟମୀ ସ୍ପେଶାଲ ଓଡ଼ିଶାର ପାରମ୍ପରିକ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଥରର ଏ ଯେଉଁ ଏଣ୍ଡୁରି ପିଠାକୁ ଆମେ ଦୁଇ ପ୍ରକାରର ପୁର ଦେଇକି ତିଆରି କରିବା, ତା ସହିତ ଭିନ୍ନ ଭିନ୍ନ ଉପାୟରେ ତିଆରି କରିବା, ଯାହାଦ୍ୱାରା କି ଏଣ୍ଡୁରି ପିଠା ୟୁନିକ୍ ଲାଗିବ, ଦେଖିବାକୁ ସୁନ୍ଦର ଲାଗିବ, ତିଆରି କରିବାକୁ ମଧ୍ୟ ସୁବିଧା ହେବ। ତ ଏଇଠି ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଏଣ୍ଡୁରି ପିଠା କେତେ ନରମ ବନିଛି, ଜାଲିଦାର ଆଉ ସ୍ପଞ୍ଜି ତିଆରି ହେଇଛି। ଏହିଭଳି ପରଫେକ୍ଟ ହଳଦୀ ପତ୍ର ପିଠା ତିଆରି କରିବା ପାଇଁ ସଠିକ୍ ମାପ ସହିତ ସବୁ ଛୋଟ ଛୋଟ ଟିପ୍ସ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଣ୍ଡୁରି ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ଆଣ ପ୍ରସ୍ତୁତ କରିବା। ପ୍ରଥମାଷ୍ଟମୀର ଏହି ପିଠାକୁ ନୂଆ ଅରୁଆ ଚାଉଳ ଆଉ ନୂଆ ବିରିରେ ତିଆରି କରାଯାଏ। ଯଦି ଆପଣଙ୍କୁ ନୂଆ ବିରି ଚାଉଳ ମିଳୁଛି, ତାହେଲେ ନିଶ୍ଚୟ ନେବେ। ଆଉ ଗୋଟେ ଜାଗାଟେ ସେଟ୍ କରିବେ, ଗ୍ଲାସ୍, କପ୍ ବା ଗିନା। ସେଥିରେ ଚାଉଳ ଆଉ ବିରିକୁ ମାପିକି ନେବେ। ତ ଏଇଠି ମୁଁ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ନେଇଛି ଅରୁଆ ଚାଉଳ, ଯାହାକି 600 ଗ୍ରାମର ଅଛି। ତ ସେଇ ସେମ୍ ଗ୍ଲାସ୍ରେ ମାପିକି ଏଠି ଦେଖନ୍ତୁ, ମୁଁ ନେଇଛି ଚୋପା ଛଡ଼ା ବିରି ଗୋଟେ ଗ୍ଲାସ୍, ଯାହାକି ଗ୍ରାମ୍ସରେ 300 ଗ୍ରାମର ଅଛି। ଆପଣମାନେ ଏଇଠି ଚୋପା ଲଗା ବିରି ମଧ୍ୟ ନେଇପାରିବେ। ପ୍ରାୟତଃ କ'ଣ ହୁଏ ନା, ଯେତିକି ଚାଉଳ ଆମେ ନିଅନ୍ତି ତାର ଅଧା ନିଅନ୍ତି ବିରି। କିନ୍ତୁ ଏଇଠି ମୁଁ ଗୋଟେ ଗ୍ଲାସ୍ ବିରି ଛଡ଼ା ଆଉ ଅଳ୍ପ ଟିକେ ବିରି ନେବି, ଯାହାକି 1/4 ଗ୍ଲାସ୍ର। ଆଉ ହାତରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ମୁଠା ବିରି ହିଁ ହେବ। ଆଉ ଏ ଗୋଟେ ମୁଠା ବିରି ଗ୍ରାମ୍ସରେ 35ରୁ 40 ଗ୍ରାମର ହେବ। ଅଧାରୁ ଆଉ ଟିକେ ଅଧିକା ବିରି ଯଦି ଆପଣ ପକାଇବେ, ପିଠା ଅଧିକ ସ୍ପଞ୍ଜି ହେବ ଆଉ ନରମ ତିଆରି ହେବ। ଏବେ ଆମେ ବିରି ଆଉ ଚାଉଳକୁ ପାଣି ଦେଇକି 5ରୁ 6 ଥର ଭଲ ଭାବରେ ଧୋଇ ନେବା। ସେଇ ପର୍ଯ୍ୟନ୍ତ ଆମେ ପାଣି ଦେଇକି ଧୋଇବା, ଯେଉଁ ପର୍ଯ୍ୟନ୍ତ କି ଏ ଯେଉଁ ମଇଳା ପାଣି ଦେଖୁଛନ୍ତି ନା, ଏ ପାଣି ପୁରା ସଫା ନ ହେଇଯାଇଛି। ଆଚ୍ଛା, ଏଠି ଭଲ ଭାବରେ ଧୋଇବାର ବି କାରଣ ଅଛି, ମୁଁ ଆପଣଙ୍କୁ ଆଗକୁ ବି କହିବି। ବିରି ଚାଉଳକୁ ଧୋଇକି ନେଇ ଆସିଲା ପରେ ଏବେ ଆମେ ଏଥିରେ ଅଧିକା କରିକି ଭଲ ପାଣି ଦେଇଦେବା। ଆଉ ଦେଖିପାରୁଥିବେ, ବିରି ଚାଉଳ ପାଣିରେ କ୍ଲିଅର ଜଣାପଡ଼ୁଛି। ଏଇଭଳି ଭାବରେ ବିରି ଚାଉଳକୁ ସଫା କରିବାର ଅଛି। ଏବେ କଭର କରିକି ବିରି ଆଉ ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ ଅଧା ଛୋଟ ଚାମଚ ନେଇଛି ମେଥି। ଏ ମେଥିରେ ଆମେ ପାଣି ଦେଇଦେବା ଆଉ ଏ ମେଥିକୁ ମଧ୍ୟ 1-2 ଘଣ୍ଟା ପାଇଁ ଆମେ ବତୁରେଇବା। ଆପଣ ଚାହିଁଲେ ବିରି ସହିତ ମେଥିକୁ ଦେଇକି ମଧ୍ୟ ବତୁରେଇ ପାରିବେ। ମେଥି ଦେବା ଦ୍ୱାରା ପିଠାରେ ଭଲ ବାସ୍ନା ଆସିବ, ତା ସହିତ ଆଣ ଫୁଲିବାରେ ମଧ୍ୟ ମେଥି ସାହାଯ୍ୟ କରିବ। 5 ଘଣ୍ଟା ପରେ ଏଇଠି ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି ଆଉ ମେଥି ବି ବତୁରେଇଥିଲେ, ସେ ବି ବତୁରି ଯାଇଛି। ଏ ବତୁରା ମେଥିକୁ ଆମେ ବତୁରା ବିରିରେ ଦେଇକି ଗୋଳେଇ ନେବା। ବିରିକୁ ଭଲ ଭାବରେ ବତୁରେଇବେ, ତାହେଲେ ବିରିକୁ ଆପଣମାନେ ଚିକ୍କଣ କରିକି ବାଟି ପାରିବେ। ଏବେ ଆମେ ବିରି ଚାଉଳକୁ ବାଟିବା। ତ ପ୍ରଥମେ ଆମେ ବିରିକୁ ବାଟିବା। ଯେମିତିକି ମୁଁ ଆଗରୁ କହିଥିଲି, ଆମେ ବିରିକୁ ପ୍ରଥମରୁ ଭଲରେ ଧୋଇଛେ, ତ ଏବେ ଆଉ ଧୋଇବାନି। ଏଇ ଯେଉଁ ପାଣି ଦେଖୁଛନ୍ତି ବିରିରେ ନା, ସେଇ ପାଣିକୁ ଆମେ ଅଳ୍ପ ଅଳ୍ପ ବିରିରେ ଦେଇକି ବାଟିବା। କାହିଁକି ନା ଏବେ ଶୀତ ଦିନ ଚାଲିଛି, ଶୀତ ଦିନରେ ଆମର ଯେଉଁ ଆଣ ଫୁଲିବା ପାଇଁ ସମୟ ଲାଗେ। ତ ଏଇ ବିରି ବତୁରା ପାଣିରେ ଆପଣ ଯଦି ବାଟିବେ ନା ବିରି ଚାଉଳକୁ, ତାହେଲେ ଆପଣଙ୍କର ବ୍ୟାଟର ଭଲ ଭାବରେ ଫର୍ମେଣ୍ଟ ହେଇପାରିବ। ହଳଦୀ ପତ୍ର ପିଠା କରିବା ପାଇଁ ବିରିକୁ ଏକଦମ ଚିକ୍କଣ କରିକି ଆଉ ଏକଦମ ବହଳିଆ କରିକି ଆପଣମାନେ ବାଟିବେ। ବିରି ବାଟିକି ଗୋଟେ ଜାଗାକୁ ସିଫ୍ଟ କରିକି ପୁଣି ଥରେ ବଳକା ବିରିକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଚିକ୍କଣ ବହଳିଆ କରିକି ବାଟିକି ନେଇ ଆସିବା। ବିରି ବଟା ରେଡ଼ି। ପ୍ରଥମେ ଆମେ ବିରି ବଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ମିକ୍ସ କରିବା, ଯେଉଁଥିପାଇଁ କି ବିରି ବଟା ହାଲୁକା ହେଇଯିବ ଆଉ ଏକଦମ ହ୍ୱାଇଟ୍ ଦେଖାଯିବ। କେବେ ବି ବିରି ଚାଉଳକୁ ଏକାଠି ବତୁରେଇବେନି, ଅଲଗା ଅଲଗା କରିକି ବତୁରେଇବେ। ଏଇଭଳି ଭଲ ଭାବରେ ମିକ୍ସ କଲେ ନା, ଆପଣଙ୍କର ପିଠା ମଧ୍ୟ ବହୁତ ହାଲକା ତିଆରି ହେବ। ତ ଦେଖନ୍ତୁ, ହେଇଗଲା, ଆକୁ ସାଇଡ଼ରେ ରଖିବା। ଏବେ ଆମେ ଚାଉଳକୁ ବାଟିବା। ତା ଆଗରୁ ଚାଉଳକୁ ଭଲ ଭାବରେ ଧୋଇ ନେବା, ଏକ୍ସେସ୍ ପାଣିକୁ ବାହାର କରିନେବା। କିନ୍ତୁ ଚାଉଳକୁ ବାଟିବା ପାଇଁ ବିରି ବତୁରା ପାଣିକୁ ଆମେ ବ୍ୟବହାର କରିବା। ଅଳ୍ପ ଟିକେ ପାଣି ଦେବା ଆଉ ଏକଦମ ବହଳିଆ କରିକି ବାଟିବା। କିନ୍ତୁ ଏଇଠି ଆମେ ଚାଉଳକୁ ଦରଦରା କରିକି ବାଟିବା। ଅତ୍ୟଧିକ ଦରଦରା କରିଦେବେନି, ହାତକୁ ସୁଜିଦାନା ଭଳି ଲାଗିବା ଦରକାର, ସେଇଭଳି ହିଁ ବାଟିବେ। ତାହେଲେ ଯାଇକି ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଧ୍ୟାନ ରଖନ୍ତୁ, ବିରିକୁ ଚିକ୍କଣ କରିକି ବହଳିଆ କରିକି ବାଟିବେ, ଚାଉଳକୁ ଦରଦରା କରିକି ବହଳିଆ କରିକି ବାଟିବେ ଏଇଭଳି ଭାବରେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେତିକି ବି ଲୁଣ ପକାଇବାର ଥିବ ନା, ପ୍ରଥମରୁ ପକାଇବେ, ପଛରେ ଆଉ ଲୁଣ ପକାଇବେନି। ଶୀତ ଦିନରେ ପିଠା ବନା ହେଉଛି, ତ ଆମେ ଲୁଣ ପକାଉଛେ। ଯଦି ଖରାଦିନେ ପିଠାକୁ ବନାଉଥିବେ ନା, ବିଲକୁଲ ଲୁଣ ପକାଇବେନି, ନହେଲେ ଆମର ଆଣ ଖଟା ହେଇଯିବ। ଆଉ ଆଣରେ ପ୍ରଥମରୁ ଲୁଣ ଦେବାର କାରଣ ମଧ୍ୟ ଅଛି, ମୁଁ ଆପଣଙ୍କୁ ଆଗକୁ କହିବି। ଏବେ ଆମେ ଲୁଣ ଦେଇକି ଏଇଭଳି ଭାବରେ ହାତରେ ପ୍ରଥମେ ଗୋଳେଇବା ଆଉ ଗୋଟିଏ ଡିରେକ୍ସନରେ 2ରୁ 3 ମିନିଟ୍ ପୁଣି ଥରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିକ୍ସ କରି ନେଇଛି। ଆଣକୁ 8-10 ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ିବା, ତ ଆମର ଯେଉଁ ଆଣଟା ବହୁତ ଫୁଲିବ। ସେଥିପାଇଁ ସବୁବେଳେ ବଡ଼ ଜାଗା ନେବେ ଆଣକୁ ରଖିବା ପାଇଁ। ତ ଏଇଠି ନେଇଥିବା ଜାଗାଟା ମୋତେ ଛୋଟ ଲାଗୁଛି, ତ ସେଥିପାଇଁ ଅଳ୍ପ କିଛି ଆଣକୁ ଆଉ ଗୋଟେ ଜାଗାରେ ମୁଁ ରଖି ନେଉଛି। ନହେଲେ କ'ଣ ହେବ ନା, ଆଣ ଫୁଲିଗଲା ପରେ ଓଭରଫ୍ଲୋ ହେଇକି ତଳେ ପଡ଼ିବ। ଏବେ ଶୀତ ଦିନ ଚାଲିଛି, ତ ଆମେ ଆଣକୁ 8ରୁ 10 ଘଣ୍ଟା ପାଇଁ ବାହାରେ ଫୁଲିବା ପାଇଁ ବା ଫର୍ମେଣ୍ଟ ହେବା ପାଇଁ ଛାଡ଼ିବା। ଆମର ଏଇ ଆଣ ଭଲ ଭାବରେ ଫୁଲିଲେ ହିଁ ପିଠା ଏକଦମ ସ୍ପଞ୍ଜି ଆଉ ଜାଲିଦାର ବନିବ। ଯଦି ଏଇ ପିଠାକୁ ଆପଣମାନେ ଖରାଦିନେ ବନାଉଥିବେ, ତାହେଲେ ଆପଣମାନେ 4ରୁ 5 ଘଣ୍ଟା ରଖିବେ, ଆପଣଙ୍କ ଆଣ ଫୁଲିଯିବ। ଆଣ ଫୁଲିବା ଭିତରେ ଏପଟେ ଆମେ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ନଡ଼ିଆ ପୁର ତିଆରି କରିବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ମେଜରିଂ କପ୍ରେ ମାପିକି 2 କପ୍ ବା ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଆଉ 1 କପ୍ ନେଇଛି ଏଠି ମୁଁ ଛେନା, ଘର ତିଆରି ଛେନା। ଅଧା ଲିଟର କ୍ଷୀରକୁ ମୁଁ ଛେନା ଛିଣ୍ଡେଇକି ନେଇଛି। କେବଳ ନଡ଼ିଆରେ ଆପଣମାନେ ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ଛେନା ପକାଇଲେ ପୁର ବେଶୀ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ମିଠା ପାଇଁ ଦେବା ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ନେଇପାରିବେ। ଏଇଠି ମୁଁ 3/4 କପ୍ ବା 150 ଗ୍ରାମର ନେଇଛି ଗୁଡ଼। ମିଠା ଆପଣମାନେ ନିଜ ହିସାବରେ କମ୍ ଅଧିକା କରିପାରିବେ, କିନ୍ତୁ ଟିକେ ପୁର ମିଠା ହେଲେ ପିଠା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗେ। ଏଇଠି ମୁଁ ଗୁଣ୍ଡ ଗୁଡ଼ ନେଇଛି, ସେଥିପାଇଁ ଛେନା, ନଡ଼ିଆ, ଗୁଡ଼କୁ ଏକା ସାଙ୍ଗରେ ଦେଇଛି। ଯଦି ଆପଣମାନେ ଟେଳା ଗୁଡ଼ ନେଇଥିବେ, ତାହେଲେ ପ୍ରଥମରୁ ଗୁଡ଼ରେ 2-3 ଚାମଚ ପାଣି ଦେଇକି ମେଲ୍ଟ କରିବେ ଗୁଡ଼କୁ, ତାପରେ ଛେନା ନଡ଼ିଆକୁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ଛେନା, ନଡ଼ିଆ, ଗୁଡ଼କୁ ଆମେ ଗୋଳେଇ ନେବା ଭଲରେ ଆଉ ଭାଜିବା। ତ ଛେନା, ନଡ଼ିଆ, ଗୁଡ଼କୁ ଟିକେ ଗୋଳେଇ ସାରିଲା ପରେ ସେଥିରୁ ପାଣି ବାହାରିବ। ସେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। କିନ୍ତୁ ପୁର ଆମର ବେଶୀ ଶୁଖିଲା ହେବା କଥା ନୁହେଁ। ପୁରରେ ହାଲକା ହାଲକା ମଏଶ୍ଚର ରହିବା ଦରକାର, ତାହେଲେ ଯାଇକି ପିଠା ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିବ। କିଛି ସମୟ ଭାଜି ହେଇଗଲା ପରେ ପୁର ଆହୁରି ସ୍ୱାଦିଷ୍ଟ ଲାଗିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି କିସମିସ୍, ଗୋଟେ ବଡ଼ ଚାମଚ ନେଇଛି କାଜୁ, ଗୋଟେ ଚାମଚ ଟୁଟି ଫ୍ରୁଟି, ଗୋଟେ ଚାମଚ ଧଳା ରାଶି। ରାଶିକୁ ଶୁଖିଲା କଡ଼େଇରେ ଟିକେ ଭାଜିକି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍ ଅଛି, କିନ୍ତୁ ପକାଇଲେ ବେଶୀ ସ୍ୱାଦିଷ୍ଟ ଲାଗିବ ପୁର। ଏସବୁକୁ ଦେଇକି ଗୋଳେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ପାନମଧୁରୀ, ଚାରିଟା ଗୁଜୁରାତି, ଅଧା ଚାମଚ ଗୋଲମରିଚ, ହାଫ୍ ଇଞ୍ଚର ଅଦା। ଏସବୁକୁ ଆମେ କ'ଣ କରିବା ନା, ହେମଦସ୍ତାରେ ଦେଇକି ଦରଦର ଛେଚା କରିଦେବା। ଏମିତି ତ ଆପଣମାନେ ଗୁଜୁରାତି, ଗୋଲମରିଚ ପାଉଡ଼ର ପକାଇ ପାରିବେ, କିନ୍ତୁ ଏଇଭଳି ଭାବରେ ଏସବୁ ଜିନିଷକୁ ଟିକେ ଛେଚିକି ଆପଣ ଯଦି ପୁରରେ ପକାଇବେ ନା, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇ ଛେଚା ମସଲାକୁ ଆମେ ପୁରରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇକି ଆଉ 1ରୁ 1.5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଆମର ଛେନା ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଆମର ସେକେଣ୍ଡ ପୁର ପ୍ରସ୍ତୁତ କରିବା, ଯାହାକି ଚଟପଟା ମସଲା ପୁର। ତା ପାଇଁ ମୁଁ କିଛି ପରିବା ନେଇଛି। ପରିବା ଭିତରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରିକି ନେଇଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ନେଇଛି। 2ରୁ 3 ପାଖୁଡ଼ା ଫୁଲକୋବିକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଯାହା ବି ପରିବା ନେବା ନା, ସବୁ କୋରିକି ବା ଛୋଟ ଛୋଟ କରି କାଟିକି ନେବା। 5ରୁ 6ଟି ନେଇଛି ବିନ୍ସ ଆଉ 2 ମୁଠା କଟା ହେଇଥିବା ନେଇଛି ବନ୍ଧାକୋବି। ଏଇସବୁ ପରିବା ଛଡ଼ା ଏଠି ମୁଁ 2-3 ଚାମଚ ସିଝା ହେଇଥିବା ହଳଦିଆ ମଟର ନେଇଛି। ଆପଣମାନେ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ବା ଫ୍ରୋଜେନ୍ ମଟର ନେଇପାରିବେ। ଆଉ ନେଇଛି ଦୁଇଟା ବଡ଼ ସାଇଜ୍ର ସିଝା ଆଳୁ। ଆଳୁକୁ ସିଝେଇ ସାରିଲା ପରେ ଚୋପା ବାହାର କରିକି ଏଇଭଳି ଭାବରେ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଏଇ ମସଲାକୁ ଆପଣମାନେ ବିନା ଆଳୁରେ ବନେଇ ପାରିବେ, କିନ୍ତୁ ଆଳୁ ଯଦି ଖାଉଛନ୍ତି, ଆଳୁ ପକାନ୍ତୁ, ବହୁତ ବଢ଼ିଆ ଲାଗିବ ପୁର। ଏପଟେ ଫ୍ରାଏ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଗୋଟେ ଚାମଚ ଦେବା ଅଦା ଛେଚା ଆଉ ଦେଇଦେବା କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ଭୃଷଙ୍ଗ ପତ୍ର। କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏ ପୁରକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ପିଆଜ ରସୁଣର ବ୍ୟବହାର ମଧ୍ୟ କରିପାରିବେ। ଏସବୁ କିଛି ସେକେଣ୍ଡ ଭାଜିଗଲା ପରେ ଫ୍ଲେଭର ପାଇଁ 2-3 ପିଞ୍ଚ ଆମେ ହେଙ୍ଗୁ ପକାଇବା। ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି ନା, ହେଙ୍ଗୁ ଟିକେ ନିଶ୍ଚୟ ପକାନ୍ତୁ। ଟିକେ ଭାଜିଗଲା ପରେ କାଟି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିବା। ପରିବା ସହିତ ଆମେ ସିଝା ମଟରକୁ ବି ଦେଇଦେବା ଆଉ ଦେଇଦେବା ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଥିରେ ଆମେ ପାଣିର ବିଲକୁଲ ବି ବ୍ୟବହାର କରିବାନି। ଯେହେତୁ ପରିବାକୁ ସବୁ ଛୋଟ ଛୋଟ କରିକି ଆମେ କାଟିକି ନେଇଛେ, ସେଥିପାଇଁ 5ରୁ 7 ମିନିଟ୍ରେ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ପୁଣି ଥରେ ଗୋଳେଇ ନେବା ଆଉ କିଛି ଜିନିଷ ଆଡ଼୍ କରିବା। ପୁରରେ ଭଲ ଟେଷ୍ଟ ପାଇଁ ଏଠି ଦେଖନ୍ତୁ, ଛୋଟ ଛୋଟ କରି କାଟି ରଖିଥିବା 2 ଚାମଚ ଫ୍ରେଶ୍ ନଡ଼ିଆ ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ଭଲ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଚିଲି ପକାଇବା। ତା ସହିତ ଆମେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଏଠି ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଚଟପଟା ଟେଷ୍ଟ ପାଇଁ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ବା ଚାଟ୍ ମସଲା ବି ଦେଇପାରିବେ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ସିଝେଇକି ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଏ ଯେଉଁ ମସଲା ପୁର ଆମେ ପ୍ରସ୍ତୁତ କରୁଛେ, ଏଇଥିରେ ପରିବା ଗୁଡ଼ାକ ହାଲକା ଖଣ୍ଡ ଖଣ୍ଡ ହେଇକି ରହିବା ଦରକାର, ବେଶୀ ଗୁଣ୍ଡ ହେବା ଦରକାର ନାହିଁ। ଯେଉଁ ପରିବା ଗୁଡ଼ାକ ବେଶୀ ବଡ଼ ବଡ଼ ଖଣ୍ଡ ଆପଣଙ୍କୁ ଲାଗୁଥିବ ନା, ସ୍ପାଚୁଲାରେ ଟିକେ ଗୁଣ୍ଡ କରିନେବେ। ଆଉ ଏଇ ପୁରଟା ଏକଦମ ଶୁଖିଲା ରହିବ, ପାଣିର ବିଲକୁଲ ବ୍ୟବହାର କରିବେନି। ତ ଏଇଠି ଆମର ଚଟପଟା ପୁର ଏକଦମ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସାଇଡ଼୍ ରଖିବା। ଏପଟେ ଆମର ଆଣ ଫୁଲିବାର ହେଇଗଲାଣି 8ରୁ 10 ଘଣ୍ଟା ବା ମୁଁ ଆକୁ ରାତି ସାରା ଛାଡ଼ି ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଆମର ଏ ବ୍ୟାଟର କେତେ ଭଲ ଭାବରେ ଫୁଲିଛି ଆଉ କେତେ ଜାଲି ଆସିଛି। ଏଇଭଳି ହେଲେ ଯାଇକି ଆପଣଙ୍କର ପିଠା ଏକଦମ ସ୍ପଞ୍ଜି ବନିବ ଆଉ ଜାଲିଦାର ବନିବ। ଯେତିକି ପିଠା ବନେଇବେ, ସେତିକି ଆଣକୁ ବାହାରେ ରଖିବେ ଆଉ ବଳକା ଆଣକୁ କଭର କରିକି ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଆମେ ଏ ଫର୍ମେଣ୍ଟେଡ୍ ଆଣକୁ ହାଲକା ହାତରେ ମିକ୍ସ କରିବା। ଓଭର ମିକ୍ସ ବିଲକୁଲ ବି କରିବାନି। ଓଭର ମିକ୍ସ ବା ବହୁତ ଗୋଳେଇ ଦେଲେ କ'ଣ ହେବ? ଆମର ଯେଉଁ ଜାଲି ଆସିଛି ଆଣରେ, ସେଇଟା ପୁରା ଦବିଯିବ। ତ ପିଠାରେ ଆଉ ଜାଲି ଆସିବନି। ସେଇଥିପାଇଁ ତ ଆମେ ଷ୍ଟାର୍ଟିଂରୁ ଲୁଣ ପକାଇଥିଲେ। ଯଦି ଏଇ ସମୟରେ ଆମେ ଲୁଣ ପକାଇକି ମିକ୍ସ କରିଥାନ୍ତେ ନା, ବହୁତ ସମୟକୁ ଗୋଳେଇବାକୁ ପଡ଼ିଥାନ୍ତା। ତ ଏଠି ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ବହଳିଆ ହିଁ ରଖିବେ, ଯେଉଁଟାକି ପିଠା ବହୁତ ବଢ଼ିଆ ବନିବ। ବେଳେବେଳେ କ'ଣ ହୁଏ ନା, ଅଳ୍ପ ହଳଦୀ ପତ୍ର ପାଖରେ ଥିବ ବା ଛୋଟ ସାଇଜ୍ର ହଳଦୀ ପତ୍ର ପାଖରେ ଥିବ, ସେଇଥିରେ ଆମେ ପିଠା ଠିକ୍ସେ ବନେଇ ପାରନ୍ତିନି। କିନ୍ତୁ ଆମେ ଏଇ ଛୋଟ ଛୋଟ ଗିନା ଗ୍ଲାସ୍ରେ ଅଳ୍ପ କିଛି ହଳଦୀ ପତ୍ର ଦେଇକି ପିଠାକୁ ଅତି ସହଜରେ ବନେଇ ପାରିବା। ଏଇଠି ଦେଖନ୍ତୁ, କିଛିଟା ଷ୍ଟିଲ୍ ଗ୍ଲାସ୍ ଆଉ ଗିନାରେ ଅଳ୍ପ କିଛି ତେଲ ଲଗେଇକି ମୁଁ ରଖି ନେଉଛି। ଆଉ ଏପଟେ ଦେଖନ୍ତୁ, ଆମର ହଳଦୀ ପତ୍ରକୁ କିଛିଟା ମୁଁ ଧୋଇକି ରଖିଛି ଭଲରେ। ଆଉ ଏଇଠି ଆମର ଦୁଇ ପ୍ରକାରର ପୁର ମଧ୍ୟ ରେଡ଼ି ଅଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ହଳଦୀ ପତ୍ରକୁ ଗିନା ଆଉ ଗ୍ଲାସ୍ରେ ସେଟ୍ କରିନେବା। ତ ଗ୍ଲାସ୍ ମାପରେ ଆମେ ହଳଦୀ ପତ୍ରକୁ କାଟି ନେବା। ଏଇ ପତ୍ରଠୁ ବି ଛୋଟ ସାଇଜ୍ର ହଳଦୀ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ଆପଣ ମଧ୍ୟ ସେଇଟା ନେଇପାରିବେ। ଏଇଭଳି ଉପାୟରେ ପିଠା କଲେ ଟେଷ୍ଟରେ କୌଣସି ଅସୁବିଧା ହେବନି ଆଉ ହଳଦୀ ପତ୍ରର ବାସ୍ନା ବି ରହିବ। ତ ଦେଖନ୍ତୁ, ମାପରେ କାଟି ସାରିଲା ପରେ ଆମେ ଏଇଭଳି ଭାବରେ ଗ୍ଲାସ୍ର ଭିତରେ ପତ୍ରକୁ ସେଟ୍ କରିନେବା। ଆଉ ଗୋଟିଏ ଭଲ କଥା ହେଲା, ଯଦି ଆପଣଙ୍କର ବିରି ଚାଉଳ ଆଣଟା ପାଣିଆ ହେଇଯାଇଛି, ଏ ଗିନା ଗ୍ଲାସ୍ରେ ଆପଣ ଯଦି ପିଠା ବନେଇବେ, ଆଉ ଆଣ ବୋହିବାର ଚାନ୍ସ ରହିବନି। ତ ଏଇଠି ଦେଖନ୍ତୁ, ଗିନାରେ ମଧ୍ୟ ଛୋଟ ଛୋଟ ହଳଦୀ ପତ୍ରକୁ ମୁଁ କାଟିକି ସେଟ୍ କରି ନେଇଛି। ଆଉ ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ 2 ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇକି ମୁଁ ଗରମ କରିବା ପାଇଁ ବସେଇଛି, ଯେଉଁଥିରେ ଆମେ ପିଠାକୁ ସିଝେଇବା। ଆଉ ଏଇ କଡ଼େଇ ଉପରେ ଗୋଟେ ଜାଲି ଆମେ ରଖିନେବା, କିନ୍ତୁ ଜାଲି ପାଣିକୁ ଟଚ୍ କରିବା କଥା ନୁହେଁ, ପାଣିଠୁ ଟିକେ ଛାଡ଼ିକି ରହିବ। ଆପଣ ଚାହିଁଲେ ପିଠାକୁ ଇଡଲି ଛାଞ୍ଚରେ ମଧ୍ୟ ସିଝେଇ ପାରିବେ। ପ୍ରଥମେ ଆମେ କେବଳ ପତ୍ର ଉପରେ ପିଠା ବନେଇବା। ତ ଓଦା ପତ୍ର ଉପରେ ଫୁଲ୍ ଗୋଟେ ବଡ଼ ଚାମଚ ବ୍ୟାଟରକୁ ମୁଁ ହାଲକା କି ଟିକେ ସ୍ପ୍ରେଡ୍ କରି ନେଇଛି। ଆଉ ପିଠାର ମଝିରେ ନଡ଼ିଆ ପୁରକୁ ଅଧିକା କରିକି ଟିକେ ଦେବା ଆଉ ହାତରେ ଏଇଭଳି ଭାବରେ ପ୍ରେସ୍ କରି ନେବା ହାଲକାରେ। ଆଉ ତାପରେ ଏଇଭଳି ହାତକୁ ଉଠେଇକି ଆଣିକି ପତ୍ରକୁ ଫୋଲ୍ଡ କରିବା। ଯେହେତୁ ବିରି ଚାଉଳ ଆଣ ଆମର ବହଳିଆ ଅଛି, ତ ପତ୍ରର ବାହାରକୁ ଆଣ ବିଲକୁଲ ବି ବୋହିକି ଆସିବନି। ଠିକ୍ ସେଇଭଳି ଭାବରେ ଚଟପଟା ପୁରକୁ ଆମେ ପିଠାର ମଝିରେ ଦେଇକି ପିଠାକୁ ବନେଇବା। ପୁରକୁ ଏଇଭଳି ଲମ୍ବାରେ ଭରିବେ ଆଉ ଅଧିକା କରିକି ଟିକେ ପୁର ଭରିବେ। ଆଉ ଫୋଲ୍ଡ କରିବା ପାଇଁ ପତ୍ରର ଦୁଇ ସାଇଡ଼୍ରେ ଟିକେ ଜାଗା ରଖିଥିବେ। ଏପଟେ ଜାଲିରେ ଷ୍ଟିମ୍ ଆସିଗଲାଣି। ଗୋଟେ ଗୋଟେ ପିଠା ତିଆରି କରିବା ଆଉ ସିଝେଇବା ପାଇଁ ଜାଲି ଉପରେ ରଖିବା। ଏବେ ଆମେ ଗିନାରେ ପିଠା ବନେଇବା ଷ୍ଟାର୍ଟ କରିବା। ତ ଗିନାର ଅଧା ପର୍ଯ୍ୟନ୍ତ ଆମେ ବ୍ୟାଟରକୁ ଭରିବା, ଫୁଲ୍ କରିବାନି। ପ୍ରଥମରୁ ଅଧା ଭରିକି ଆମେ ଯେଉଁ ନଡ଼ିଆ ପୁର ତିଆରି କରିଥିଲେ, ତାକୁ ଆମେ ମଝିରେ ଦେବା। ଭଲ ଭାବରେ ପୁରକୁ ଭରିବା, ତାପରେ ଉପରେ ଆଉ ଟିକେ ଆଣ ଦେଇକି କଭର୍ କରିନେବା। ଧ୍ୟାନ ରଖନ୍ତୁ, ଗିନାରେ ଅତ୍ୟଧିକ ବ୍ୟାଟରକୁ ଫୁଲ୍ କରନ୍ତୁନି, କାହିଁକିନା ପିଠା ବି ଟିକେ ଫୁଲିବ ନା, ତାକୁ ଜାଗା ଦରକାର। ଠିକ୍ ସେଇଭଳି ଭାବରେ ଆମେ ମସଲା ପୁରକୁ ଦେଇକି ଆଉ ଗୋଟିଏ ପିଠାକୁ ତିଆରି କରିନେବା। ଆଣକୁ ଦେଇକି କଭର୍ କରିସାରିଲା ପରେ ଆମେ ଗିନାକୁ ଏଇଭଳି ଭାବରେ ଟିକେ ବାଡ଼େଇ ନେବା, ଯେମିତିକି ଏ ସେଟ୍ ହେଇଯିବ। ଏବେ ଆମେ ଗ୍ଲାସ୍ରେ ପିଠା ବନେଇବା। ତ ପ୍ରଥମେ ଅଧାରୁ ଟିକେ କମ୍ ପର୍ଯ୍ୟନ୍ତ ଗ୍ଲାସ୍ରେ ଆମର ଆଣକୁ ଭରିବା। ତାପରେ ଏଇଭଳି ନଡ଼ିଆ ପୁରକୁ ରୋଲ୍ କରିଦେବା ଲମ୍ବାରେ ଆଉ ଏଇଭଳି ତଳ ପର୍ଯ୍ୟନ୍ତ ପ୍ରେସ୍ କରିକି ଦେଇଦେବା ଗ୍ଲାସ୍ରେ। ଆଉ ଆ ଉପରେ ଆମେ ଆଉ ଟିକେ ଆଣକୁ ଦେଇକି କଭର୍ କରିନେବା। ଏଇଭଳି ଉପାୟରେ ପିଠା ବନେଇବା ପାଇଁ ଅତି ବଡ଼ ସାଇଜ୍ର ଗିନା ଗ୍ଲାସ୍ ନିଅନ୍ତୁନି, ଛୋଟ ଛୋଟ ସାଇଜ୍ର ନିଅନ୍ତୁ। ପିଠା ଅତି କମ୍ ସମୟରେ ସିଝିଯିବ। ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଗ୍ଲାସ୍ରେ ଅଳ୍ପ କିଛି ଆଣ ଦେଇକି ମସଲା ରୋଲ୍କୁ ଲମ୍ବାରେ ଆମେ ଭରିବା ଗ୍ଲାସ୍ରେ। ପୁଣି ଉପରେ ଆଉ କିଛି ଆଣ ଦେଇକି ଆମେ ସିଲ୍ କରିକି ଏଇଭଳି ଭାବରେ ଟିକେ ବାଡ଼େଇ ନେବା। ଆପଣ ଚାହିଁଲେ ପିଠାକୁ ଉପରୁ ମଧ୍ୟ ଆଉ ଟିକେ ଡେକୋରେଟ୍ କରିପାରିବେ, ସୁନ୍ଦର ଦେଖାଯିବ। ତ ଏଇଠି ମୁଁ କିଛି କଟା ନଡ଼ିଆ ଦେଇଦେଇଛି। ଆଉ ଯେଉଁଟା ନଡ଼ିଆ ପୁର ଦେଇଥିଲି ଯେଉଁ ପିଠାରେ, ତା ଉପରେ ଚେରି ଗୋଟେ, ଆଉ ଯେଉଁଟା ମସଲା ପୁର ଦିଆହେଇଥିଲା, ତା ଉପରେ କିଛି ଭୃସଙ୍ଗ ପତ୍ର ଦେଇକି ଡେକୋରେଟ୍ କରି ନେଇଛି। ଏବେ ଆମେ ଏଇ ପିଠା ଗୁଡ଼ିକୁ ଜାଲି ଉପରେ ରଖିବା ଆଉ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ବା ସେଇ ପର୍ଯ୍ୟନ୍ତ ସିଝେଇବା, ଯେଉଁ ପର୍ଯ୍ୟନ୍ତ କି ପିଠା ଭଲ ଭାବରେ ସିଝି ନଯାଇଛି। ଏଇଠି ପୁରା 15 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ପିଠା କେତେ ଭଲ ଭାବରେ ଫୁଲିଛି। ଆଉ ଯେତେବେଳେ ପିଠା ପତ୍ରରୁ ଏଇଭଳି ଛାଡ଼ି ଆସିବ ନା, ଜାଣିବେ ପିଠା ଭଲ ଭାବରେ ସିଝି ଯାଇଛି। ତଥାପି ପିଠା ଭିତରୁ ସିଝିଛି କି ନାହିଁ ଜାଣିବା ପାଇଁ କଣ୍ଟା ଚାମଚ ଗୋଟେ ଇନସର୍ଟ କରିକି ଦେଖିବା। ଦେଖନ୍ତୁ, କ୍ଲିନ୍ ଆସିଲା, ତାମାନେ ପିଠା ସିଝିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ପିଠାକୁ ବାହାରକୁ ବାହାର କରିବା ଆଉ ଥଣ୍ଡା କରିବା। ଗ୍ଲାସ୍ର ପିଠାକୁ ସିଝେଇବା ପାଇଁ ଗ୍ଲାସ୍ ଧରିଲା ଭଳି ଗୋଟେ ଜାଗା ନେବା ଆଉ ପାଣି ଗୋଟେ 2 ଗ୍ଲାସ୍ ଦେଇକି ଗରମ କରିବା। ପାଣି ପୁରା ଫୁଟିଗଲା ପରେ ଆମେ ଗ୍ଲାସ୍କୁ କେୟାରଫୁଲି ରଖିବା ପାଣିରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯେହେତୁ ଗ୍ଲାସ୍ରେ ଆମେ ପିଠା କରୁଛେ, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟାଇମ୍ ଲାଗିବ, କିନ୍ତୁ ଗୋଟିଏ ଥରରେ ଆପଣମାନେ ବହୁତ ଗୁଡ଼ାଏ ପିଠା ତିଆରି କରିପାରିବେ। ପାଖାପାଖି 16ରୁ 17 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ବହୁତ ଭଲ ଭାବରେ ଉପରୁ ଫୁଲି ଯାଇଛି। ଚେକ୍ କରିବା। ଦେଖନ୍ତୁ, ପୁରା କ୍ଲିନ୍ ଆସିଲା ଚାମଚ, ତାମାନେ ଏଠି ପିଠା ହେଇଯାଇଛି ଭିତରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ପିଠାକୁ ବାହାରକୁ ବାହାର କରିକି ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଯଦି ଆପଣମାନେ ଡିମୋଲ୍ଡ କରିବେ ନା, ପିଠା ଗୁଡ଼ାକ ଭାଙ୍ଗିବନି, ଅତି ସହଜରେ ବାହାରି ଆସିବ। ଭିଡ଼ିଓରେ ଯାହା ବି ସବୁ ଛୋଟ ଛୋଟ ଟିପ୍ସ ସେୟାର କରିଛି, ତାକୁ ଆପଣମାନେ ଫଲୋ କରନ୍ତୁ, ପିଠା ବନାନ୍ତୁ। ଆପଣଙ୍କ ପିଠା ମଧ୍ୟ ଏକଦମ ପରଫେକ୍ଟ ତିଆରି ହେବ। ଖାଲି ପରଫେକ୍ଟ ନୁହେଁ, ସ୍ୱାଦିଷ୍ଟ ବି ଲାଗିବ ଆଉ ଏକଦମ ନରମ ବନିବ, ଜାଲିଦାର ବି ବନିବ। ତାହେଲେ ଏଥର ପ୍ରଥମାଷ୍ଟମୀରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।